ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି କି ଆଜି ତାହା 21/12/2021 ଠାରୁ ଅନ୍ୟ ଦେଶ ପର୍ଯ୍ୟନ୍ତ ବ୍ରହ୍ମନଗର ଦ୍ୱିତୀୟର ପ୍ରାରମ୍ଭ ତାର ଗୁରୁଦେବ ହସ୍ପିଟାଲ ତଥା ଗଣେଶ ନିବାସର ପାରିପାର୍ଶ୍ୱିକ ଅଞ୍ଚଳରେ 144 ଧାରା ଲାଗୁ କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ଅଞ୍ଚଳରେ ଆପଣ 4 ରୁ 7 ବ୍ୟକ୍ତି ସଂଗଠିତ ଭାବରେ ଜମା ହୁଅନ୍ତୁ ନାହିଁ। ଆଦେଶର ଅବମାନନା କଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।